ହାଇ ଫ୍ରେଣ୍ଡସ୍, ସାଇ ଟେକ୍ନିକାଲ ଷ୍ଟୁଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି electrical trade practical forward reverse starter wiring ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହି ଭିଡ଼ିଓରେ ମୁଖ୍ୟତଃ ତିନୋଟି ବିଷୟରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମତଃ, କଣ୍ଟ୍ରୋଲ ସର୍କିଟ୍ କେମିତି ବନାଯାଏ, କଣ୍ଟ୍ରୋଲ ସର୍କିଟ୍କୁ କେମିତି ଷ୍ଟଡି କରାଯାଏ, କଣ୍ଟ୍ରୋଲ ସର୍କିଟ୍କୁ ଦେଖିକରି କେମିତି ପ୍ୟାନେଲ୍ ୱାରିଂ କରିପାରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରି ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କଣ୍ଟ୍ରୋଲ ସର୍କିଟ୍ର ଗୂଢ଼ ରହସ୍ୟ ଆଜି ଜାଣିପାରିବେ ଏବଂ ନିଜେ ମଧ୍ୟ କଣ୍ଟ୍ରୋଲ ସର୍କିଟ୍ ବନେଇ ପାରିବେ। Let's come to the topic. ଆମ ପାଖରେ ପ୍ରଶ୍ନ ରହିଲା, ଫରୱାର୍ଡ଼ ରିଭର୍ସ ଷ୍ଟାର୍ଟର ୱାରିଂ ହେବ, ଅଟୋ ମାନୁଆଲ ଫ୍ୟାସିଲିଟି ରହିବ, ତା ସହିତ time delay facility both forward ଏବଂ ରିଭର୍ସ ମୋଡ଼ରେ ରହିବ। ଏହି ପ୍ରଶ୍ନ ଅନୁସାରେ ପ୍ରଥମେ ମେଟେରିଆଲ୍ସ କେମିତି ଆମେ ଡିସାଇଡ଼୍ କରିବା? ପ୍ରଥମେ ଫରୱାର୍ଡ଼ ମୋସନ୍ ପାଇଁ ଗୋଟେ ପାୱାର କଣ୍ଟ୍ରାକ୍ଟର ନେବା, ରିଭର୍ସ ମୋସନ୍ ପାଇଁ ଗୋଟେ ପାୱାର କଣ୍ଟ୍ରାକ୍ଟର, ଦୁଇଟା ପାୱାର କଣ୍ଟ୍ରାକ୍ଟର ଆମକୁ ଦରକାର। ମୋଟର ପ୍ରୋଟେକ୍ସନ୍ ପାଇଁ ଓଭରଲୋଡ଼ ରିଲେ ବା MPCB, motor protection circuit breaker ଗୋଟେ ନେବା। ଅଟୋ ଏବଂ ମାନୁଆଲ୍ କରିବା ପାଇଁ ଗୋଟେ ଥ୍ରୀ ପୋଜିସନ୍ ସିଲେକ୍ଟର ସୁଇଚ୍ ନେବା। ଫରୱାର୍ଡ଼ ଷ୍ଟାର୍ଟ ପାଇଁ ପୁସ୍ ବଟନ୍ ଗୋଟେ, ରିଭର୍ସ ଷ୍ଟାର୍ଟ ପାଇଁ ପୁସ୍ ବଟନ୍ ଗୋଟେ, ଷ୍ଟପ୍ କରିବା ପାଇଁ ପୁସ୍ ବଟନ୍ ଗୋଟେ। ପ୍ରଶ୍ନ ଯେହେତୁ ଟାଇମ୍ ଡିଲେର ପ୍ରୋଭିଜନ୍ ଅଛି, ଟାଇମର୍ ଆମକୁ ଗୋଟେ ଦରକାର। ଗୋଟେ ଟାଇମର୍ ଆମେ ନେବା। ଟାଇମର୍ ବିଭିନ୍ନ ପ୍ରକାର ଅଛି, ତାର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସର୍ଚ୍ଚ କରିବେ "electronic timer connection by Sai Technical Studio", timer ଉପରେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଯେହେତୁ ଅଟୋମେଟିକ୍ ଅପରେସନ୍ ହେବ, ଗୋଟେ ଅକ୍ଜିଲାରୀ କଣ୍ଟ୍ରାକ୍ଟରଟେ ଦରକାର। ଫରୱାର୍ଡ଼ ରିଭର୍ସ ପାଇଁ ଲିମିଟ୍ ସୁଇଚ୍ ଦୁଇଟା ଦରକାର, ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର ଦରକାର। କଣ୍ଟ୍ରୋଲ ୱାରିଂ ଅନ୍ ଅଫ୍ କରିବା ପାଇଁ, ୱାରିଂର ସେଫ୍ଟି ପାଇଁ ଡିପି ଏମ୍ ସି ବି ଆମେ ଗୋଟେ ନେବା। ମିନିଏଚର୍ ସର୍କିଟ୍ ବ୍ରେକର୍ ଏମ୍ସିବିର ଫୁଲ୍ ଫର୍ମ। ଇଣ୍ଡିକେସନ୍ ସିଷ୍ଟମ୍ ପାଇଁ ଚାରିଟି ଇଣ୍ଡିକେଟର ଆମକୁ ଦରକାର। ଗୋଟେ ହେଉଛି ଅନ୍ ଇଣ୍ଡିକେଟର, ଦୁଇଟାରୁ ଗୋଟେ ଫରୱାର୍ଡ଼, ଗୋଟେ ରିଭର୍ସ ରେଡ୍ ଇଣ୍ଡିକେଟର ଆଉ ଗୋଟେ ୟେଲୋ ଟ୍ରିପ୍ ଇଣ୍ଡିକେଟର। ପ୍ରଥମ ଷ୍ଟେପ୍, କଣ୍ଟ୍ରୋଲ ସର୍କିଟ୍ ବନେଇବା ପୂର୍ବରୁ ଆମେ ଦେଖିବା ଦରକାର ଆମ ପାଖରେ ସପ୍ଲାଇ ଭୋଲ୍ଟେଜ୍ କେତେ ଆଭେଲେବୁଲ୍ ରହୁଛି, 110 ୟା 220। Next, equipment rating, motor capacity kilowatt ବା ଏଚ୍ପିକୁ ବେସ୍ କରିକି ଆମେ MPCB, OLR, power contactor, power ୱାରିଂର wire ଆମେ ଡିସାଇଡ଼୍ କରିବା। ଏଇଠି ଗୋଟେ ଥମ୍ବ ରୁଲ୍ କହି ରଖୁଛି। Motor capacity kilowatt into 2 equal to full load current, HP into 1.5 equal to full load current. For example, 7.5 kilowatt motor into 2 equal to 15 ampere ତାର full load current। 10 HP into 1.5 equal to 15 ampere ତାର full load current। 7.5 kilowatt ଯେ 10 HP। ପ୍ରଥମେ ସାର୍କିଟ୍ ଉପରେ ଧ୍ୟାନ ଦେବା, ପରେ ଡିଜାଇନ୍ ଉପରେ ଆଲୋଚନା କରିବା। ଆମେ ଇକ୍ୱିପମେଣ୍ଟସର ଲିଷ୍ଟ ପାଇଗଲୁ ଏବଂ ତାର ଡିଟେଲ୍ସ ଏବେ ଜାଣିବା। ଏମ୍ ସି ବି ଆମେ ନେବା 6 ampere DP MCB, stop push button 1 NC। ସବୁବେଳେ ଷ୍ଟପ୍ ପୁସ୍ ବଟନ୍ଟି ଏନ୍ ସି ପଏଣ୍ଟରେ ଥାଏ, normally close। 10 ampere AC voltage, red colour। Stop push button ଦୁଇଟା ନେବା, ସେଟା ଥିବ NO, 10 ampere AC, 220 volt, green କଲର୍ର ରହିବ। ଅଟୋ ମାନୁଆଲ୍ ସିଲେକ୍ଟର ସୁଇଚ୍ ଗୋଟେ ନେବା, ଅନ୍, ମିଡ଼ିଲ୍ ଅଫ୍, ପୁଣି on, 220 volt AC। Auxiliary contactor ନେବା ଗୋଟେ, 3 NO 1 NC। ତାର ମଡ଼େଲ୍ ହେଉଛି MN0 or 22E। Coil voltage 220 volt AC। ସବୁବେଳେ ଆମର କଣ୍ଟ୍ରୋଲ ସର୍କିଟ୍ ୱାରିଂ କରିବା ବେଳେ ଧ୍ୟାନ ଦେବା ଦରକାର ଯେ ଆମ ପାଖରେ ସପ୍ଲାଇ ଭୋଲ୍ଟେଜ୍ ଯେତିକି ଥିବ, ସାରା ଇକ୍ୱିପମେଣ୍ଟସ୍ ଆମେ ସେଇ ଭୋଲ୍ଟେଜ୍ ରେଟିଂର ଆଣିବା, ଅଦରୱାଇଜ୍ ୱାରିଂ କଲାବେଳେ ଆମକୁ ଅସୁବିଧା ହେବ। ତ କଏଲ୍ ଭୋଲ୍ଟେଜ୍ ବର୍ତ୍ତମାନ 220 ଭୋଲ୍ଟ ଆମେ ଦେଲୁ। ଅନ୍ ଡିଲେ ଟାଇମର୍ ଗୋଟେ ନେବା। ତା'ର ଫ୍ୟାସିଲିଟି ରହିବ 2 NO 2 NC, 110 volt oblique 220 volt AC or DC। MPCB ଗୋଟେ ନେବା ମଟରର ଫୁଲ୍ ଲୋଡ଼୍ କରେଣ୍ଟ ଅନୁସାରେ। ଓଏଲ୍ଆର୍ ନେବା ମଟରର ଫୁଲ୍ ଲୋଡ଼୍ କରେଣ୍ଟ ଅନୁସାରେ। ପାୱାର କଣ୍ଟାକ୍ଟର ଦୁଇଟା ଆଣିବା, ସେମିତି ମଟରର ଫୁଲ୍ ଲୋଡ଼୍ କରେଣ୍ଟ ଅନୁସାରେ। କଏଲ୍ ଭୋଲ୍ଟେଜ୍ ରହିବ ତା'ର 220 volt AC, 2 NO 1 NC power contactor। ତାପରେ ଲିମିଟ୍ ସୁଇଚ୍ ଦୁଇଟା ନେବା, 1 NO 1 NC, 10 ampere, 220 volt AC। Indicator ଚାରିଟି ନେବା, ଗୋଟେ ଗ୍ରୀନ୍, ଦୁଇଟା ରେଡ଼୍, ଗୋଟେ yellow, 220 volt AC। 1 mm square flexible wire ନେବା ୱାରିଂ ପାଇଁ ଯେତିକି ଆମକୁ ଦରକାର। 2.5 mm square wire ନେବା ଯେତିକି ଆମକୁ ଦରକାର। ଏତିକି ଲିଷ୍ଟ ଆମକୁ ଦରକାର, ଏତିକି ଜିନିଷ ଆମକୁ ଦରକାର। ଲିଷ୍ଟ ଆମେ ପାଇଗଲେ, ତା'ର ଫିଚର୍ସ ବି ମିଳିଗଲା। ବର୍ତ୍ତମାନ let's start the wiring। ଆମେ ବର୍ତ୍ତମାନ ୱାରିଂ କରିବା। କେମିତି ୱାରିଂ ହୁଏ ଦେଖନ୍ତୁ। ଆମର ଲିଷ୍ଟ ଅନୁସାରେ କିଛି ଏମିତିକା ଇକ୍ୱିପମେଣ୍ଟସ୍ ଆମ ପାଖରେ ଗୋଟେ ପ୍ୟାନେଲ୍ ବୋର୍ଡ଼ରେ ଯେମିତି ଲାଗେ, ତାକୁ ଆକୁ ସଜେଇକିରି ଦେଖାଇବା ପାଇଁ ଚେଷ୍ଟା କରାହେଇଛି। ଏମିତି ରହିବ। ତ ଆମେ ବର୍ତ୍ତମାନ ୟାକୁ, ଏଇ ପ୍ୟାନେଲ୍ ବୋର୍ଡ଼କୁ ଆମେ ବର୍ତ୍ତମାନ ୱାରିଂ କରିପାରିବା ନାହିଁ। ୱାରିଂ କଲେ କ'ଣ ହେବ? ବହୁତ ପ୍ରକାର ସମସ୍ୟାର ସମାଧାନ କରିହେବ ନାହିଁ, ବହୁତ ଡିଫିକଲ୍ଟ ସିଚୁଏସନ୍ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? କଣ୍ଟ୍ରୋଲ ସର୍କିଟ୍ ୱାରିଂ ବା ଏସ୍ ଏଲ୍ ଡି ତାକୁ କହୁଛନ୍ତି। SLD, single line diagram, SLD ବର୍ତ୍ତମାନ ବନେଇବା। ଆମର ପ୍ରଶ୍ନ ଅନୁସାରେ ଯେମିତି ଥିଲା, ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଏମ୍ ସି ବିଟେ ନେବା। ଏଟାକୁ ଆମେ ଫେଜ୍, ବର୍ତ୍ତମାନ ଫେଜ୍ ଲାଇନ୍ ଆମେ ଟାଣିଦେଲେ। ଫେଜ୍ ଲାଇନ୍ ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ସେଠୁ ଆମେ ୟାକୁ ଧର ଆମେ ନମ୍ବର 1 ମାର୍କିଂ କଲେ, ଏମର୍ଜେନ୍ସି ଷ୍ଟପ୍ ଗୋଟେ ଦେବା। ଆମେ ଜାଣିଛେ ଏନ୍ ସି ସବୁବେଳେ ଷ୍ଟପ୍ରେ ଲାଗେ। Emergency stop, E stop, E stop। ଇ ଷ୍ଟପ୍ରୁ ଆସିଲା କେଉଁଠିକି? OLR, overload relay. ଏଇଟା କ'ଣ ପଏଣ୍ଟ ହେଉଛି? ନମ୍ବର ଦେଖିବ ସବୁବେଳେ 57, ଏଇଟା ହେଉଛି 95, 96, 95, 96। ଏଇଟା ଏନ୍ ସି ପଏଣ୍ଟ। ସେଠୁ ଆସିଲା ବର୍ତ୍ତମାନ ପେନାଲର, ଏଇଟା ହେଉଛି ଏମର୍ଜେନ୍ସି ଷ୍ଟପ୍ ବାହାରେ ଆମେ ଦେଉଛୁ, ଏଇଟା ଆମେ ଦେଉଛୁ ପେନାଲ ଭିତରେ ଷ୍ଟପ୍, ଷ୍ଟପ୍ ପୁସ୍ ବଟନ୍। ତାପରେ ଆମେ ପଳେଇ ଆସିଲେ ଅଟୋ ମାନୁଆଲ୍ ସିଲେକ୍ଟର ସୁଇଚ୍କୁ। ଇଏ ହେଇଗଲା ଏକ, ଇଏ ଦୁଇ, ଇଏ ତିନି, ଇଏ ଚାରି। ଏସବୁ ୱେୟାରର ଫେରୁଲ୍ ଦେଇଦେଲେ ଚାରି। ଇଏ ବର୍ତ୍ତମାନ ଆମେ ପଳେଇ ଆସିଲେ। ତ ମାନୁଆଲ୍ ମୋଡ଼୍ରେ ଆମେ କ'ଣ କରିବା ନା, ଗୋଟେ ଷ୍ଟାର୍ଟ ବଟନ୍ଟେ ଦେବା, ପୁସ୍ ବଟନ୍ଟେ। ଷ୍ଟାର୍ଟ ପୁସ୍ ବଟନ୍ ଦେଲେ ଏଇଟା ରହିଲା ଫରୱାର୍ଡ଼ ଷ୍ଟାର୍ଟ। ଫରୱାର୍ଡ଼ ଷ୍ଟାର୍ଟରେ କ'ଣ କରିବା? ହୋଲ୍ଡ ଅନ୍ ଦେଲେ ଫରୱାର୍ଡ଼ କଣ୍ଟାକ୍ଟରର ଏନ୍ଓ। ତାପରେ କ'ଣ କରିବା? ବର୍ତ୍ତମାନ ପଳେଇ ଆସିଲେ ରିଭର୍ସ କଣ୍ଟାକ୍ଟରର ଏନ୍ସିକୁ ଦେବା। ଦେଖ, ରିଭର୍ସ କଣ୍ଟାକ୍ଟରର ଏନ୍ ସି ଦେବା କାହିଁକି ନା, ରିଭର୍ସ କଣ୍ଟାକ୍ଟରର ଏନ୍ ସି ଦେଲେ, ନଦେଲେ ହୁଏତ ସିଏ କେତେବେଳେ ଅନ୍ ହେଇଯିବ। ସେଇଥିପାଇଁ ରିଭର୍ସ କଣ୍ଟାକ୍ଟରର ଏନ୍ ସିକୁ ଆମେ ସିରିଜ୍ କଲୁ। ରିଭର୍ସ ଅନ୍ ଥିଲେ ଫରୱାର୍ଡ଼ ଅନ୍ ହେବନି, ଫରୱାର୍ଡ଼ ଅନ୍ ଥିଲେ ରିଭର୍ସ ଅନ୍ ହେବନି। ତାପରେ କ'ଣ ହେଲା? ଫରୱାର୍ଡ଼ ଲିମିଟ୍ ସୁଇଚ୍ର ଏନ୍ ସି, ଫରୱାର୍ଡ଼ ଲିମିଟ୍ ସୁଇଚ୍ର ଏନ୍ ସି ଦେଇଦେଲୁ। ତାପରେ ଆମେ କ'ଣ କରିବା, ଏମିତି କଣ୍ଟ୍ରାକ୍ଟରର ସିମ୍ବଲ୍ ଦେଇଦେଲେ। ୟାକୁ ଆମେ ଧର K1 ନାମକରଣ କଲୁ, ଏଠି ଏମ୍ ସି ବି ଦେଲୁ, ଏଟା ନ୍ୟୁଟ୍ରାଲ। M C B 6 ampere M C B ହେଲା। ବର୍ତ୍ତମାନ ଇଏ ୱାରିଂ ହେଇଗଲା। ଇଏ ୱାରିଂ ହେଇଗଲା ପରେ ବର୍ତ୍ତମାନ କ'ଣ କରିବା? ରିଭର୍ସର ଷ୍ଟାର୍ଟ, ରିଭର୍ସ ଷ୍ଟାର୍ଟ ଉପରେ ରିଭର୍ସର ହୋଲ୍ଡ ଅନ୍ ପଏଣ୍ଟ ଦେବୁ। ଏଇଟା K1 ଯଦି ଦେଲା, ଏଇଟା K2 ଦେବା, ବା ରିଭର୍ସ କଣ୍ଟ୍ରାକ୍ଟରର ଏନ୍ ଓ। ତ ଇଏ ସେମିତି ଏଠି କ'ଣ କରିବା? ଏନ୍ ସିକୁ ସିରିଜ୍ କରିବା। କାହାର ନା ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ ସି। ତାପରେ କ'ଣ କରିବା? ଇଏ ରହିବ ରିଭର୍ସ ଲିମିଟ୍ ସୁଇଚ୍ର ଏନ୍ ସି, ନ୍ୟୁଟ୍ରାଲ୍ ଆସିକି ଲାଗିଲା। ତ ବର୍ତ୍ତମାନ କ'ଣ ହେବ? ଇଏ ହେଇଗଲା ମାନୁଆଲ, ଇଏ ହେଇଯିବ ଅଟୋ। ତ ଅଟୋ ମୋଡ଼ରେ ଆମେ ବର୍ତ୍ତମାନ କ'ଣ କରିବା? ଅଟୋ ମୋଡ଼ରେ ନେଇଗଲେ, ଅଟୋ ମୋଡ଼ରୁ ନେଇକିରି ଆମେ ବର୍ତ୍ତମାନ ଫାଷ୍ଟ ଟାଇମରକୁ ରଖିବା। ଏଠି ଅକ୍ଜିଲାରୀ କଣ୍ଟ୍ରାକ୍ଟରର ଏନ୍ଓକୁ ଦେଲେ, ତାପରେ ଅକ୍ଜିଲାରୀ କଣ୍ଟ୍ରାକ୍ଟରର ଟାଇମର ସିମ୍ବଲ ଦେଲେ, ନ୍ୟୁଟ୍ରାଲ ଦେଇଦେଲେ, ନ୍ୟୁଟ୍ରାଲ। ଇଏ ଟାଇମର ହେଇଗଲା। ବର୍ତ୍ତମାନ ଫେରୱେଲ୍ ମାର୍କିଂ କରିଦେବା ଟିକେ। 4 ହେଇଥିଲା, ଇଏ ହେଲା 5, ତାପରେ 6, 7, 8। ଇଏ ସେମିତି ହେବ 9, 10, 11। ଅକ୍ଜିଲାରୀ କଣ୍ଟ୍ରାକ୍ଟରରୁ ଇଏ ପଳେଇ ଆସିବ। ୟାକୁ ଆମେ ମାର୍କିଂ କଲେ 12, 12 ପରେ ୟାକୁ ଆମେ ଦେଲେ 13। ତ ୟା ପରେ କ'ଣ କରିବା? ଟାଇମରର ଏନ୍ ସି ଏଇଟା ରହିବ 15, 16, 18 ପଏଣ୍ଟ। ନେକ୍ସଟ ହେଉଛି ସେମିତି ରହିବ 25, 26, 28। ଇଏ ଏନ୍ ଓ ପଏଣ୍ଟ, ଇଏ ଏନ୍ ସି ପଏଣ୍ଟ। ତ ବର୍ତ୍ତମାନ ଏଠୁ ଆମେ କ'ଣ କରିବା? ଅକ୍ଜିଲାରୀ କଣ୍ଟ୍ରାକ୍ଟରର ଗୋଟେ ଏନ୍ ଓ ଦେଲେ। ଏଇଠୁ ଲିମିଟ୍ ସୁଇଚ୍, ରିଭର୍ସ ଲିମିଟ୍ ସୁଇଚ୍ର ଏନ୍ଓକୁ ଦେଲେ। ତାପରେ ସେଠୁ ଆଣିଲେ। ଏଠି ସେମିତି କ'ଣ କରିବା? ଏନ୍ଓ ପଏଣ୍ଟ ଦେଲେ, ଅକ୍ଜିଲାରୀର ଏନ୍ଓ। ଇଏ ହେଲା ଫରୱାର୍ଡ଼ ଲିମିଟ୍ ସୁଇଚ୍ର ଏନ୍ଓ। ତ ୟାକୁ ଆମେ ଯୋଡ଼ିଦେଲେ। ଯୋଡ଼ି ଦେଇକି କ'ଣ କରିବା? ବର୍ତ୍ତମାନ ଆଣିକିରି ଅକ୍ଜିଲାରୀ କଣ୍ଟ୍ରାକ୍ଟର, ଅକ୍ଜିଲାରୀ କଣ୍ଟ୍ରାକ୍ଟର ୟାକୁ ଆମେ ଦେଲେ K3, ୟାକୁ K2, ଏଟା ଟାଇମର, ୟାକୁ ଯୋଡ଼ିଲେ ହେଲା, ଏମିତି ସର୍କିଟ୍ଟା ବନିଲା। ତ ୟାକୁ ବର୍ତ୍ତମାନ ଆମେ ଫାୟାର ହୁଇଲ୍ କରିଦେବା। ଇଏ ବର୍ତ୍ତମାନ 12 ରହିଲା, ଇଏ 12, ଇଏ 12, ଇଏ 12, ତ ଇଏ 13 ଯାଇଛି। ବର୍ତ୍ତମାନ ଆମେ କେତେ ଦେବା ନା ୟାକୁ 14 ମାର୍କିଂ କଲେ, ୟାକୁ 15 ମାର୍କିଂ କଲେ, ୟାକୁ 16 ମାର୍କିଂ କଲେ। ତ ଦେନ୍ ଆମେ କ'ଣ କରିବା, ବାକି ରହିଲା 28। 28 କେମିତି କାମ କରିବ, 18 ଏବଂ 28 ଗୋଟେ ଫରୱାର୍ଡ଼ ପାଇଁ କାମ କରିବ, ଗୋଟେ ରିଭର୍ସ ପାଇଁ କାମ କରିବ। ତ ଏଇ 18 ପଏଣ୍ଟରୁ ଆମେ ନେଇଯିବା ଫରୱାର୍ଡ଼କୁ, ଫରୱାର୍ଡ଼ର ଏଇଠିକି। ଏଠି ଯୋଡ଼ିଦେଲେ, କେଉଁଠି ଯୋଡ଼ିଲେ, ଫରୱାର୍ଡ଼ରୁ ଆଣିଲେ ଏଠି ଯୋଡ଼ିଲେ। ତ ସେମିତି ଆମେ କ'ଣ କରିବା, 28ରୁ ଏଇଠୁ ନେବା, 28ରେ ଯୋଡ଼ିଦେଲେ, ହେଇଗଲା। ଏଇଠି ବର୍ତ୍ତମାନ ଆମେ ଆଉ ଗୋଟେ କାମଟେ କରିବା। ଏଇ ଯେଉଁ 28, 25, 28 ସାଙ୍ଗରେ ଗୋଟେ ହୋଲ୍ଡନ୍ଟେ ଦେବା। ଏ କେଉଁଟାର କାହାର ରହିବ ନା ରିଭର୍ସ କଣ୍ଟ୍ରାକ୍ଟରର ଏନ୍। ଏଠି ସେମିତି ଗୋଟେ ଦେବା। ଏଟା ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ ହୋଲ୍ଡନ୍ ପାଇଁ। ହେଲା କି, ଇଏ ବର୍ତ୍ତମାନ ୱାରିଂ ସରିଲା। ତ ୱାରିଂ ପରେ ଆମେ କ'ଣ କରିବା ନା ଇଣ୍ଡିକେସନ୍ ସିଷ୍ଟମ୍କୁ ଯିବା। ତ ଇଣ୍ଡିକେଟର ଦେବା 4ଟି, 1, 2ଟା, 3ଟା, 4ଟା। ତାର ସବୁ ନ୍ୟୁଟ୍ରାଲ୍ ଲୁପ୍ କରିଦେଲେ। ବର୍ତ୍ତମାନ ଏଠୁ ଆମେ ନ୍ୟୁଟ୍ରାଲ୍ ନେଇକରି ଏଠି ଯୋଡ଼ିଲେ। ତ ବର୍ତ୍ତମାନ ଏଠି କ'ଣ କରିବା, ଏଇଠି ଯେଉଁ ଅଟୋ ପଏଣ୍ଟ ଅଛି 4 ନମ୍ବର ପଏଣ୍ଟ, ସେଠୁ ଆଣିକି ସିଧା ଗ୍ରୀନ୍କୁ ଆମେ ଯୋଡ଼ିଦେଲେ। ଗ୍ରୀନ୍ ଟ୍ରିପ୍ ସେମିତି କ'ଣ କରିବା, ଫାଷ୍ଟ ଆମେ ଦେବା ଫରୱାର୍ଡ଼କୁ। ତ ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ଓରେ ଦେଲେ, ଏଠି ଗଲା। ସେମିତି ଆମେ ନେବା ରିଭର୍ସ କଣ୍ଟ୍ରାକ୍ଟରର ଏନ୍ଓକୁ ଦେଲେ, ରିଭର୍ସ କଣ୍ଟ୍ରାକ୍ଟରକୁ ଗଲା। ତ ଟ୍ରିପ୍ର ବର୍ତ୍ତମାନ କ'ଣ କରିବା ନା ଟ୍ରିପ୍ ହେଉଛି ୟେଲୋ, ଇଏ ହେଉଛି ରେଡ଼୍, ଇଏ ହେଉଛି ରେଡ଼୍। ତ ଏଠି ହେଉଛି ଯେମିତି 97 ଆଉ 98, ଓଏଲ୍ଆର୍ର 97 98, ଓଏଲ୍ଆର୍ର 97 98 ପଏଣ୍ଟର ଲାଗିବ। ତ ଇଏ ସେମିତି ମାର୍କିଂ କ'ଣ ରହିବ, 1 1 1। ଏଠି ଯେ ସରିଛି ଆମର କେତେର, 16ରେ ସରିଛି। ଇଏ ରହିଲା 4 ମାର୍କିଂ, ଇଏ ରହିବ 17, ଇଏ ରହିବ 18, ଇଏ ରହିବ 19। ମାର୍କିଂ କରିଦେଲେ ଆମକୁ ଆଉ ଅସୁବିଧା ହେବନି ୱାରିଂ କରିବା ସମୟରେ। ତ ବର୍ତ୍ତମାନ ଏସ୍ ଏଲ୍ ଡି ଆମର ତିଆରି ହେଇଗଲା, କଣ୍ଟ୍ରୋଲ ସର୍କିଟ୍ ଆମର ତିଆରି ହେଇଗଲା। ଆଉ ଥରେ ଭଲକି ଦେଖିଦିଅ। ବର୍ତ୍ତମାନ ଆମେ ଏସ୍ ଏଲ୍ ଡିକୁ ଦେଖିକି ୱାରିଂ କରିବା। କେମିତି ଆମେ ୱାରିଂ କରିବା? ଏସ୍ ଏଲ୍ ଡି ବନିଗଲା, ୱାରିଂ କରିବା। ତ ଆଗ ପାୱାର ୱାରିଂ ସାରିବା। ବର୍ତ୍ତମାନ ପାୱାର ୱାରିଂ କେମିତି କରିବା? ରେଡ଼୍ ଆସିବ, ରେଡ଼୍ରେ ଲାଗିବ। ୟେଲୋ ଆସିବ, ୟେଲୋରେ ଲାଗିବ। ବ୍ଲୁ ଆସିବ, ବ୍ଲୁରେ ଲାଗିବ। ତ ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ଏଇ ଜାଗାରୁ ବର୍ତ୍ତମାନ ରେଡ଼୍ ନେଲେ ରେଡ଼୍ର ଲଗେଇଲେ, ୟେଲୋ ନେଲେ ୟେଲୋରେ ଲଗେଇଲେ, ବ୍ଲୁ ନେଲେ ବ୍ଲୁରେ ଲାଗିଲା। ଏଠି କ'ଣ କରିବା? ବ୍ଲୁକୁ ରେଡ଼୍ର ଲଗେଇବା। ବ୍ଲୁ ଆସିକି ରେଡ଼୍ର ଲାଗିବ ଆଉ ଠିକ୍ ରହିବ। ରେଡ଼୍, ୟେଲୋ ୟେଲୋରେ ରହିଲା, ରେଡ଼୍ ଯାଇକିରି ଏପଟରେ ଲାଗିଲା, ରିଭର୍ସ ହେଇଗଲା। ତ ଇଏ ଯେତେବେଳେ ଗୋଟେ ଡାଇରେକ୍ସନ୍ରୁ ବୁଲିବ, ଇଏ ତା'ର ରିଭର୍ସ ଡାଇରେକ୍ସନ୍ରୁ ବୁଲିବ। ବର୍ତ୍ତମାନ ହେଇଗଲା। ତ ଏଠୁ ଆମେ କ'ଣ କରିବା? ମୋଟରକୁ ଟର୍ମିନାଲକୁ ନେଲେ, ମୋଟର ଟର୍ମିନାଲ। ମୋଟର ଭିତରେ କେମିତି ୱାଇଣ୍ଡିଂ ଥିବ? କନେକ୍ସନ୍ କ'ଣ ଥିବ? ଧରନ୍ତୁ ଏଇଟା ଏ ୱାନ୍ ଦେଲେ, ଏ ଟୁ ଦେଲେ, B one, B two, C one, C two. A one C ଟୁକୁ, ସି ୱାନ୍ ବି ଟୁକୁ, ବି ୱାନ୍ ଏ ଟୁକୁ, ଏମିତି କନେକ୍ସନ୍ ହେବ। ବା ୟାକୁ you one କରିପାରିବ, U, U one, V, V one, W, W two, U W two, U one V U one ଏବଂ ଭି ୱାନ୍ ଡବ୍ଲ୍ୟୁ, ଏମିତି ହେବ। ୟାକୁ କ'ଣ କୁହନ୍ତି ନା ଡେଲ୍ଟା କନେକ୍ସନ୍। ଡେଲ୍ଟା କନେକ୍ସନ୍ରେ ଆମେ ମୋଟର ପାୱାର ୱାରିଂ ସରିଲା। ତାପରେ ଆମେ କ'ଣ କରିବା? କଣ୍ଟ୍ରୋଲ ୱାରିଂ ଡ୍ରଇଂ ଅନୁସାରେ ଆମେ ଯିବା। ବର୍ତ୍ତମାନ ଆମେ ଯେମିତି ଏଠି ଫେଜ୍ ନ୍ୟୁଟ୍ରାଲ୍ ଦେଲେ, ଫେଜ୍ ନ୍ୟୁଟ୍ରାଲ୍ ଦେଲେ, କ'ଣ କରିବା ଆମେ? ବର୍ତ୍ତମାନ ଏସ୍ ଏଲ୍ ଡି ଅନୁସାରେ ଫେଜ୍ ସିଧା ଆମେ ନେଇଯିବା ଏମର୍ଜେନ୍ସି ଷ୍ଟପ୍ ସୁଇଚ୍କୁ। ସିଧା ଫେଜ୍ ଗଲା ଏମର୍ଜେନ୍ସି ଷ୍ଟପ୍ ସୁଇଚ୍କୁ। ଷ୍ଟପ୍ ସୁଇଚ୍ରୁ ବାହାରିଲା। ଷ୍ଟପ୍ ସୁଇଚ୍ରୁ ବାହାରିକି ବର୍ତ୍ତମାନ କ'ଣ କରିବା? ଏଠି ଯେମିତି ଓଏଲ୍ଆର୍ ଲାଗିଛି, ଓଭରଲୋଡ଼ ରିଲେ ଲାଗିଛି, ଏଇଥିର ଗୋଟେ ଜାଗାରେ 97, 98, 95, 96, 97, 98 ଜାଗାକୁ ଷ୍ଟପ୍ ସୁଇଚ୍ରୁ ଆସିବ 95, 96 ଏନ୍ ସି। ଏଇଟା ହେଉଛି ଟ୍ରିପ୍ ପାଇଁ 97, 98। ତ ବର୍ତ୍ତମାନ ଷ୍ଟପ୍ ସୁଇଚ୍ରୁ ଆମେ ନେଇକରି ଆସିବା, ସିଧା ଆଣିବା, ସିଧା ଆଣିବା। କ'ଣ କରିବା? 95ର ଦେଲେ, ଷ୍ଟପ୍ ସୁଇଚ୍ରୁ ସିଧା ଆଣିକି 95ର ଦେଲେ। ଷ୍ଟପ୍ ସୁଇଚ୍ରୁ ସିଧା ଆସିଲା, 95ର ପଶିଲା। 96ରୁ ବାହାରିକି କେଉଁଠି ଯିବ? ପେନାଲ୍ର ଆଉ ଗୋଟେ ଷ୍ଟପ୍ ସୁଇଚ୍ ଆମେ ଲଗେଇଥିବା। ପେନାଲ୍ର ଏଇଭଳିଆ ଆଉ ଗୋଟେ ଷ୍ଟପ୍ ସୁଇଚ୍ ଏଠି ଗୋଟେ ଥିବ। ତ ତା ମୁଣ୍ଡରୁ ଏମିତି ଗୋଟେ ଷ୍ଟପ୍ ସୁଇଚ୍ଟା ଥିବ। ଏଇଟା ବାହାରେ ଏମର୍ଜେନ୍ସି ପାଇଁ, ଏଇଟା ପେନାଲ୍ର ଷ୍ଟପ୍, ଷ୍ଟପ୍ ଇ ଷ୍ଟପ୍, ଏଇଟା ପାନେଲ୍ ଷ୍ଟପ୍। ତ ଏ ଷ୍ଟପ୍ ସୁଇଚ୍ରୁ ଆଉ ଗୋଟେ ବାହାରିକି କ'ଣ କରିବା? ନମ୍ବର ଅନୁସାରେ ଦେଖିବା ଏବେ। ବର୍ତ୍ତମାନ ଏମ୍ ସି ବିରୁ ବାହାରିଲା, 1 ନମ୍ବର ହେଲା। 1 ନମ୍ବରରୁ ଇଏ 2 ନମ୍ବର ହେଲା। 2 ନମ୍ବରରୁ ଇଏ ବର୍ତ୍ତମାନ 3 ନମ୍ବର ହେଲା। 3 ନମ୍ବର ପରେ କ'ଣ କରିବା ନା, ବର୍ତ୍ତମାନ ସିଧା ପଳେଇବା ପେନାଲ୍ରେ ଯେଉଁ ଷ୍ଟପ୍ ସୁଇଚ୍ ଲାଗିଲା, ସେଠୁ ଯାଇକରି ଆମେ କେଉଁଠି ପଶିବା ନା, ଏଠି ଫରୱାର୍ଡ଼ ରିଭର୍ସ ଅଟୋ ମାନୁଆଲ୍ ଜାଗାରେ ବୋଥ୍ ସର୍ଟ କରିଦେଲେ। ଏପଟକୁ ଦେଲେ ଥରେ ଇଏ ଅନ୍ ହେବ, ସେପଟକୁ ଥରେ ଦେଲେ ସିଏ ଅନ୍ ହେବ। ହେଲା କି? ତ ୟାକୁ ମାର୍କ କରିବା ଅଟୋ, ୟାକୁ ମାର୍କ କରିବା ମାନୁଆଲ୍। ତ ବର୍ତ୍ତମାନ କ'ଣ କରିବା? ମାନୁଆଲ୍ ମୋଡ଼ରୁ ନେବା। ମାନୁଆଲ୍ ମୋଡ଼ରୁ ନେଇକରି ଫରୱାର୍ଡ଼ ଷ୍ଟାର୍ଟ ମୋଡ଼ରେ। ଏଟା ଫରୱାର୍ଡ଼, ଏଟା ରିଭର୍ସ। ଫରୱାର୍ଡ଼କୁ ଦେଲେ, ଫରୱାର୍ଡ଼କୁ ଦେଲେ ଯେତେବେଳେ, ତାପରେ ଫରୱାର୍ଡ଼ରୁ କ'ଣ ଯିବ? ଫରୱାର୍ଡ଼ର ଗୋଟେ ମୁଣ୍ଡରୁ କେତେ ନମ୍ବର ସେଟା ଦେବା? ଏଇଟା ହେଲା 5 ନମ୍ବର। ଇଏ ହେବ 3 ଥିଲା, 4 ନମ୍ବର ହେଲା, 4 ନମ୍ବର ଥିଲା, ଇଏ 5 ନମ୍ବର ହେଇଗଲା, ଇଏ ବର୍ତ୍ତମାନ 6 ନମ୍ବର ହେବ। ଇଏ 6 ନମ୍ବର ହେଇକିରି ବର୍ତ୍ତମାନ ୟାକୁ ଆମେ ଫରୱାର୍ଡ଼ କଣ୍ଟ୍ରାକ୍ଟର ଦେବା, ୟାକୁ ରିଭର୍ସ କଣ୍ଟ୍ରାକ୍ଟର ଦେବା। ଇଏ ଯେଉଁ ଫରୱାର୍ଡ଼ କଣ୍ଟ୍ରାକ୍ଟରର କେଉଁଠିକି ଯିବ? ଏମିତି ୱାରିଂ ଯିବ, ଯାଇକିରି ଆମର ଫରୱାର୍ଡ଼ କଣ୍ଟ୍ରାକ୍ଟର ଏନ୍ଓକୁ ଯିବ। ବର୍ତ୍ତମାନ ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ଓରେ ଆମେ ବର୍ତ୍ତମାନ ଦେବା। ଏଠି ଗୋଟେ ଏନ୍ଓ ଅଛି, ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ଓ। ତ ୟାର ନମ୍ବର କେତେ ରହିବ? 6। ଫରୱାର୍ଡ଼ କଣ୍ଟ୍ରାକ୍ଟର ଏନ୍ଓରୁ ବାହାରିକି ବର୍ତ୍ତମାନ କେଉଁଠିକି ଯିବ? 5 ନମ୍ବର ସପ୍ଲାଏ ଯେଉଁଟା ଥିଲା ଆମର, ଏ ଯେଉଁ 5 ନମ୍ବର ସପ୍ଲାଏ ଥିଲା, ସେଇଥିରୁ ଗୋଟେ ମୁଣ୍ଡ ଯିବ। ଦେଖ, ଏ ଯେଉଁ 5 ନମ୍ବର ସପ୍ଲାଏ ଥିଲା, ସେଇଥିରୁ ଗୋଟେ ମୁଣ୍ଡ ଯିବ, ଯାଇକି ଲାଗିବ ଏଇଠି। ଏଇଠି ହେଲା 5, ଏଠି ହେଲା 6, 6 5। 5 ଆସିଲା କେଉଁଠୁ ନା ଟାଇମର୍ର ଏ ଯେଉଁ ଅଟୋ ସିଲେକ୍ଟର ସୁଇଚ୍ର 5 ନମ୍ବର ପଏଣ୍ଟରୁ। ଏଠି ଯେଉଁଟା ଲୁପ୍ ହେଇଛି, ଏଠୁ 5 ନମ୍ବର, ସେଠୁ ଆସିକି ଲାଗିଲା କେଉଁଠି? ଏଠି 5, ତାପରେ 6 ଏଠି ଲାଗିଲା। ଏଇଟା ହେଉଛି ହୋଲ୍ଡ ଅନ୍ ପାଇଁ 5 6, ଯେମିତି ଆମର ଏଠି ଦିଆହେଇଛି 5 6 ହୋଲ୍ଡ ଅନ୍ ହେଇଗଲା। ତାପରେ ସେ 6 ନମ୍ବର ପଏଣ୍ଟ ଯେଉଁ ହେଲା, ସେ 6 ନମ୍ବର ପଏଣ୍ଟ କ'ଣ କରିବା ନା ଏଇ ଷ୍ଟାର୍ଟ ମୁଣ୍ଡରୁ ବର୍ତ୍ତମାନ କ'ଣ କରିବା ନା ରିଭର୍ସ କଣ୍ଟ୍ରାକ୍ଟର ଏନ୍ ସି ଏମିତି ଆସିଲା, ଏଠୁ ଯାଇକରି ଏନ୍ ସି ୟା ସାଙ୍ଗରେ ଲୁପ୍ ପଡ଼ିବ। ଏଇଟା କେତେ ନମ୍ବର ହେବ ନା 6 ନମ୍ବର। 6 ନମ୍ବର ହେଲା। ସବୁବେଳେ ମାର୍କ ଏ ଯେଉଁ ନମ୍ବରିଂ ଫିରୁଇଲ୍ ନମ୍ବରକୁ ଧ୍ୟାନ ଦେବା ଦରକାର। 6 ନମ୍ବର ପଡ଼ିଲା। 6 ନମ୍ବର ପରେ ଏନ୍ ସି ମୁଣ୍ଡ, ଏଇଟା ତ ଏନ୍ ସି ପଏଣ୍ଟରୁ ଏଠି ବାହାରିବ। ଏଇଟା 6 ନମ୍ବର ହେଲା, ଏଇଟା 7 ନମ୍ବର। 7 ନମ୍ବର ବର୍ତ୍ତମାନ କ'ଣ କରିବ? ସିଧା 7 ନମ୍ବର ବାହାରିଯିବ। 7 ନମ୍ବର ୱେୟାର ଏଇଟା, ୟାକୁ ଆମେ ଫରୱାର୍ଡ଼ ଆମେ ନେଇଗଲେ ଲିମିଟ୍ ସୁଇଚ୍ ପାଖକୁ। ଫରୱାର୍ଡ଼ ଲିମିଟ୍ ସୁଇଚ୍ର ଏନ୍ ସିର ରହିବ, ଏନ୍ ସିର ଏଇଟା 7 ନମ୍ବର। ଫରୱାର୍ଡ଼ ଲିମିଟ୍ ସୁଇଚ୍ର 7 ନମ୍ବର ପଏଣ୍ଟରେ ଲାଗିଲା। ବର୍ତ୍ତମାନ ଫରୱାର୍ଡ଼ କାମ ସରିଲା। ବର୍ତ୍ତମାନ ରିଭର୍ସକୁ ଆମେ ଯିବା। ସେମିତି 5 ନମ୍ବର ପଏଣ୍ଟରୁ ଆମେ ଲୁପିଂ ନେଲେ, ଏଠି ଆସିକି ପହଞ୍ଚିଲେ 5 ନମ୍ବର। ଏଠି କ'ଣ ହେଇଯିବ ନା ବାହାରିବ ଯେଉଁଟା 9 ନମ୍ବର ହେଇକରି ବାହାରିବ, ଡ୍ରଇଂ ଅନୁସାରେ ଯେମିତି 9 ନମ୍ବର, 9 ନମ୍ବର ହେଇକରି ବାହାରିବ। 9 ନମ୍ବର ଯାଇକରି 5 ଆଉ 9, ଇଏ ଦୁଇଟା 5 ଆଉ 9 ୟାକୁ ଆମେ ନେଇଯିବା ବର୍ତ୍ତମାନ ହୋଲ୍ଡ ଅନ୍ କରିବା ପାଇଁ। ୟାକୁ 5 ଆଉ 9, 9 ନମ୍ବର ଏମିତି ଆସିବ ଏଠି। ଏଇଟା 9, ଏଇଟା 5, ଏଇଟା 5, ଏଇଟା 9। 5 9 ହୋଲ୍ଡ ଅନ୍ ହେଇଗଲା। ଷ୍ଟାର୍ଟ ପୁସ୍ ବଟନ୍ ଅନ୍ କଲେ ଏ ହୋଲ୍ଡ ଅନ୍ ହେଇଯିବ, ଦେଲେ କଣ୍ଟ୍ରାକ୍ଟର ହୋଲ୍ଡ ହେଇକିରି ରହିଯିବ। ତ ଇଏ କ'ଣ ହେବ ନା ଏ ଯେଉଁ 7 ପହଞ୍ଚିଛି, 7 ପହଞ୍ଚିଛି, ୟାର ବାହାରିବ କେତେର ନା 8ର। ଇଏ 8, 8 ଆସିକି କେଇଠି ଲାଗିବ ନା ଫରୱାର୍ଡ଼ କଣ୍ଟ୍ରାକ୍ଟରର କଏଲ୍ର। ଦେଖ, ଫରୱାର୍ଡ଼ କଣ୍ଟ୍ରାକ୍ଟର କଏଲ୍ ଏଟା 8 ରହିଲା, A1 A2, ଏଟା ନ୍ୟୁଟ୍ରାଲ୍ ଲାଗିବ, ଏସବୁ ନ୍ୟୁଟ୍ରାଲ୍ ଲାଗିବ। ଫରୱାର୍ଡ଼ କଣ୍ଟ୍ରାକ୍ଟର ବର୍ତ୍ତମାନ ଅନ୍ ହେଲା। ତ ୟାର ସେମିତି କ'ଣ ହେବ, 9ରୁ ବର୍ତ୍ତମାନ କ'ଣ କରିବା ଡ୍ରଇଂ ଅନୁସାରେ ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ସିକୁ ଯିବ। ଫରୱାର୍ଡ଼ କଣ୍ଟ୍ରାକ୍ଟର ଏନ୍ସି ବର୍ତ୍ତମାନ 9 ନମ୍ବର ସାଙ୍ଗରେ ଲାଗିବ, 9 ନମ୍ବର, 9 ନମ୍ବର ତାର ଏଟା ହେଲା 10। ଏନ୍ସି ପଏଣ୍ଟରୁ କିସ ହେବ, ଇଏ ଯିବ ରିଭର୍ସର ଏନ୍ସିକୁ, ଏମିତି ଆସିଲା ଆସିଲା ଏନ୍ସି ପଏଣ୍ଟ, ଏଟା ହେଲା 10। ଏଠୁ କେଉଁଠୁ ଆସିଲା ନା ୟାର ଏନ୍ସି ପଏଣ୍ଟରୁ ହେଲା, ୟାର ସରି ୟାର ଏନ୍ସି ପଏଣ୍ଟରୁ 10, ମାର୍କିଂ 10 ଅଛି, ଏଠି 10 ଲାଗିଲା। ତ ଲିମିଟ୍ ସୁଇଚ୍ର ବାହାରିବ କେତେ, 11 ମାର୍କ ହେବ, 11, 11 ମାର୍କ ହେଲା। ତ ଇଏ ଯାଇକି ବର୍ତ୍ତମାନ ଲାଗିବ କଣ୍ଟ୍ରାକ୍ଟର କଏଲ୍ର A1 A2 neutral. ଏ ବର୍ତ୍ତମାନ ଲିମିଟ୍ ସୁଇଚ୍ରୁ 10 ଏଠି ହେଲା, 11 ଏଠି ହେଲା, ଏଠି ବସିଲା 11। ବର୍ତ୍ତମାନ ଇଏ ୟାକୁ ଆମେ କହୁଛୁ K2, ୟାକୁ ଆମେ କହୁଛୁ K1, ୟାକୁ ଆମେ କହିଲୁ K3। ଇଏ ହେଉଛି ଟାଇମର। ତ ଇଏ ବର୍ତ୍ତମାନ ଏଭଳିଆ ୱାରିଂ ହେବ। ତ ଇଏ ୱାରିଂ ବର୍ତ୍ତମାନ ଏମିତି ଦେଖାହେଉଛି, ଯେତେବେଳେ ଟ୍ରେର ପକେଇକି ତାକୁ ଡ୍ରେସିଂ କରିଦିଆଯିବ ସେ ତା ଭିତରେ ରହିଯିବ। ତ ବର୍ତ୍ତମାନ 12 ଆମର ସିଲେକ୍ଟର ସୁଇଚ୍, ଗୋଟେ ଥିଲା 5, ଯେମିତି ଏଠି ଗୋଟେ ଥିଲା 5, ଗୋଟେ ଥିଲା 12। ତ 5 ପଏଣ୍ଟରୁ ଆମେ ନେଇଛୁ, ବର୍ତ୍ତମାନ 12 ପଏଣ୍ଟରୁ ବାହାରିବ, 12 ପଏଣ୍ଟ। 12ରୁ ବାହାରିକି କ'ଣ କରିବା ନା ବର୍ତ୍ତମାନ ଗୋଟେ ଯିବ ଅକ୍ଜିଲାରୀ ପଏଣ୍ଟର ଏନ୍ 12 ନମ୍ବର, ତାପରେ ସେଠୁ 13 ନମ୍ବର ହେଇକିରି କ'ଣ କରିବ ନା A1କୁ ଲାଗିବ। ଏଟା କ'ଣ ହେବ 13 ନମ୍ବର, 13 ନମ୍ବର ଏଠି ଇଏ କ'ଣ କରିବ ନା ନ୍ୟୁଟ୍ରାଲ୍ ପାଇବ, ଟାଇମର ସପ୍ଲାଏ ପାଇଲା ଏଠୁ କେତେ 13, 12 13, ଡ୍ରଇଂ ଅନୁସାରେ 12 13 ଟାଇମର ସପ୍ଲାଏ ପାଇଗଲା। ବର୍ତ୍ତମାନ କ'ଣ କରିବା ନା ୟାର 25 28, 25 ଆଉ 28 କେଉଁଠୁ ସପ୍ଲାଏ ଆସିବ ନା ଆମର 12 ପଏଣ୍ଟରୁ, 12 ପଏଣ୍ଟରୁ ଆସିବ 25, 12 25 ଆଉ 15, ଏଇଟା 12 ଏମିତି 25 ଆଉ 15 ଲୁପିଂ ପଡ଼ିବ। ତ ବର୍ତ୍ତମାନ 26 25 26, 26 ଅନୁସାରେ ଆମର 26 କେଉଁଠିକି ଯିବ, 25 26, 26 ଆସିକି ଅକ୍ଜିଲାରୀ କଣ୍ଟ୍ରାକ୍ଟର ଏନ୍ଓରେ ଲାଗିବ। 26 ମୁଣ୍ଡ ଗୋଟେ ଆସିବ। ଏଟା ନମ୍ବର କେତେ ରହିବ ନା 16, ଏଠି ଲାଗିବ 16। 16 ବାହାରିକି ଅକ୍ସିଲାରୀ କଣ୍ଟ୍ରାକ୍ଟର ଏନ୍ଓରେ ଯାଇକିରି କ'ଣ କରିବ? ଏ କଣ୍ଟ୍ରାକ୍ଟର ଏଠି ଯେମିତି ସପ୍ଲାଇ ପଏଣ୍ଟ ଅଛି, ବର୍ତ୍ତମାନ ଏ ଯାଇକି ଏଠି ଲାଗିଲା। କେତେ ନମ୍ବର ଏଇଟା? 15, ଏଟା 15। ତାପରେ ଅକ୍ସିଲାରୀ କଣ୍ଟ୍ରାକ୍ଟର ଏନ୍ଓ, ସେ ବର୍ତ୍ତମାନ ପାରାଲାଲ ହେବ। କ'ଣ? 16ରୁ ଆମେ ନେବା, ଆମେ ଏଟାକୁ ଫରୱାର୍ଡ଼ ମାର୍କ କରିଛେ, ଏଟାକୁ ରିଭର୍ସ ମାର୍କ କରିଛେ। এটা ଫରୱାର୍ଡ଼, ଏଟା ରିଭର୍ସ। ତ ବର୍ତ୍ତମାନ ଏଇ ଯେଉଁ 16 ଆଉ 15, ଏ ଯେଉଁ 15 ବାହାରିଛି, ଏ 15 କ'ଣ ହେବ ନା ବର୍ତ୍ତମାନ ଫରୱାର୍ଡ଼ ଲିମିଟ୍ ସୁଇଚ୍ର ଏନ୍ଓର ଲାଗିବ। ଏନ୍ଓର ଲାଗିଲା ଫରୱାର୍ଡ଼ ଲିମିଟ୍ ସୁଇଚ୍ ଏନ୍ଓ 15। ତାର ଆର ମୁଣ୍ଡରୁ ଆସିକି କେଉଁଠି ଲାଗିବ? 16ରେ ଲାଗିବ। 16, 16ର ଲାଗିଲା। ଏଟା ହେଲା 16, ଏଟା ହେଲା 15, ଏଟା ହେଲା 15, ଏଟା ହେଲା 16 ପଏଣ୍ଟ, ଏନ୍ଓ ପଏଣ୍ଟ ଏଟା। ଏଟା ହେଲା 15, କଏଲ୍କୁ ଲାଗିଛି। ଏଟା ହେଲା 16, ସେଇ 16ରେ ଆସିକି ବର୍ତ୍ତମାନ ଲିମିଟ୍ ସୁଇଚ୍ରୁ ଲାଗିଗଲା, ଲିମିଟ୍ ସୁଇଚ୍ର ଏନ୍ଓ। ତାପରେ ବର୍ତ୍ତମାନ କ'ଣ ହେବ? ନେକ୍ସଟ ଆମେ ଯିବା ଟାଇମର୍ର 25 26 ଗଲା, 15 16କୁ ଯିବା। ସେମିତି 16 ପଏଣ୍ଟ, ଏଇଟା ଟାଇମର୍ର 16 ପଏଣ୍ଟ, ଏଇଟା ଫିରୁଇଲ୍ ନମ୍ବର। ଏଟାର 26 ପଏଣ୍ଟ ଟର୍ମିନାଲ୍ ହେଉଛି 26, ଏଟା 16 ଟର୍ମିନାଲ୍ ଟାଇମର୍। 16 କ'ଣ ହେବ ବର୍ତ୍ତମାନ? 15 16 ଯେମିତି ଆମେ ଦେଇଛେ, 14 ନମ୍ବର ସେଠୁ ବାହାରିବ, ଫେରୱେଲ୍ ନମ୍ବର ହେବ 14। 14 ବାହାରିକି ଯିବ ଅକ୍ସିଲାରୀ କଣ୍ଟ୍ରାକ୍ଟର, ସେମିତି ଏନ୍ଓକୁ ଯିବ। ଏଇଟା ଆମେ ଦେଲେ, ଏଟା ଏନ୍ଓ 14, ଏଟା 15, ଏଟା 14। 14 ଆମେ କେଉଁଠୁ ପାଇଲେ ନା 16 ପଏଣ୍ଟରୁ, ଏଠୁ ଏନ୍ଓ ପଏଣ୍ଟରୁ। ଏନ୍ଓ ପଏଣ୍ଟରୁ ବର୍ତ୍ତମାନ କେଇଠିକି ନେବା ନା ସେମିତି ରିଭର୍ସ କଣ୍ଟ୍ରାକ୍ଟରର ଲିମିଟ୍ ସୁଇଚ୍କୁ ଏଠି ନେଲେ ଆମେ 14। ତାପରେ ସେମିତି ଏଇଟା ଯାଇକିରି କେଉଁଠି ଲାଗିବ? ତାର 15 ମୁଣ୍ଡରେ ଲାଗିଯିବ। ଏ ଯେଉଁ 15 ଅଛି ନା, କଏଲ୍ ସପ୍ଲାଇ ଭୋଲ୍ଟେଜଟା ଏଠି ଲାଗିଛି, ସେ 15ରେ ଏଠି ଲାଗିଗଲା, 15 ଲାଗିଗଲା ଏଠି। ନେକ୍ସଟ କିସ ହେବ? ତାପରେ ଆସିଲା ୟାର ଯେମିତି 18 ପଏଣ୍ଟ ଅଛି, 18 ଟର୍ମିନାଲ କ'ଣ କରିବା ନା ଡ୍ରଇଂ ଅନୁସାରେ ବର୍ତ୍ତମାନ 18 ଟର୍ମିନାଲଟା ଯାଇକିରି ଲାଗିବ କେଉଁଠି ନା 6 ନମ୍ବର ପଏଣ୍ଟରେ, ଯେଉଁଠି ବି ଆମେ ଲଗେଇ ପାରିବା। ଏଠି 6 ନମ୍ବର ପଏଣ୍ଟ କେଠି ଦେଖିବା? ଏଠି 6 ବାହାରିଛି। ନେକ୍ସଟ 6 କେଉଁଠି ଅଛି? ଏଠି କଏଲ୍ ମୁଣ୍ଡରେ 6 ଅଛି। ତ ଏଇ 18 ଟର୍ମିନାଲ, 18 ଟର୍ମିନାଲରୁ ଆମେ ନେଇକିରି ସିଧା ଆମେ 6ରେ ଯୋଡ଼ିବା। 6ରେ ଯୋଡ଼ିଦେଲେ ୱାରିଂ କଲାବେଳେ ଯେଉଁଠି ସୁବିଧା ହେବ, କିନ୍ତୁ ନମ୍ବର ସେମ୍ ରହିବ। ଯେଉଁଟା 6 ସିରି, ଯେଉଁ ଏସ୍ଏଲ୍ଡିର ଯେଉଁଟା 6 ମାର୍କ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆମେ ଜଏଣ୍ଟ ପକାଇବା। ୱାରିଂ କଲାବେଳେ ଯେଉଁଠି ୱାୟାର ଆମକୁ ସର୍ଟ ମାନେ ସୁବିଧା ହେବ, ସେଇ ଜାଗାରେ ପକାଇବା। ତ ଏଠି 6ରେ ଆମେ ଯୋଡ଼ିଲେ, 16ରୁ 6ରେ ଯୋଡ଼ିଦେଲେ। ତ ନେକ୍ସଟ ଷ୍ଟେପ୍ କ'ଣ କହୁଛି ନା, ଗୋଟେ ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ଓକୁ ସେଠି ଦେବା ହୋଲ୍ଡ ଅନ୍ ପାଇଁ। କ'ଣ କ'ଣ ଦେବା? 18 ଆଉ 12, 18 ଆଉ 12। ତ ଏଇଟା ଏଇଟା ରହିଲା 12, 15, 18, 14। ତ ଏଠି ଆମର 19 ସରିଲା। ଏକୁ ଦେଲେ ଆମେ 20, ୟାକୁ ଦେଲେ 21, ନମ୍ବର 21, ୟାକୁ ଦେଲେ 20। ତ ବର୍ତ୍ତମାନ 12 ଆଉ 20 ହୋଲ୍ଡ ଅନ୍ ହେବ। ତ ଆମେ ବର୍ତ୍ତମାନ 18 ମୁଣ୍ଡରୁ 15, 16, 18, 18 ଗୋଟେ ଯାଇଛି। ତ ସେଇ 18 ମୁଣ୍ଡରୁ ବର୍ତ୍ତମାନ ଆମେ କ'ଣ କରିବା? 18 ଟର୍ମିନାଲରୁ ଫରୱାର୍ଡ଼ କଣ୍ଟ୍ରାକ୍ଟର ଏନ୍କୁ, ଏନ୍ଓକୁ ନେବା। ଫରୱାର୍ଡ଼ କଣ୍ଟ୍ରାକ୍ଟର ଏଇଟା, ତାର ଗୋଟେ ଏନ୍ଓ ଏଠି ଅଛି। ଫରୱାର୍ଡ଼ କଣ୍ଟ୍ରାକ୍ଟର ଏନ୍ଓରୁ ନେଇକରି ଆମେ କେଉଁଠି ଦେଲେ? 18, ତାମାନେ 14, ଫେରୁଲ ନମ୍ବର 12 ଆଉ 14 ସେଠି ପଡ଼ିଛି, ସେଟା ନାହିଁ, ଏଟା ନାହିଁ, ଏଟା 16, ସରି, ଏଇ 18। 18 ପାଖରେ କେତେ ଅଛି ନା, ମାର୍କିଂ ଆମେ ଦେବା 20। ହେଲା କି? 20 ବି ନଦେଲେ ଚଳିବ, କାହିଁକିନା ଏଇଟା 6 ମାର୍କିଂ ଆସିବ। ଏଇଟା 6, କାହିଁକିନା ଏଠୁ ଏଇ ପଏଣ୍ଟରେ ଯୋଡ଼ିବ ନା, 20 ଦେଲେ ଆମକୁ ଅସୁବିଧା ହେବ। 6 ମାର୍କିଂ ଆସିଲା, ଇଏ ଆସିବ ମାର୍କିଂ 9। ତାହେଲେ ଆମେ ବର୍ତ୍ତମାନ 12 ଆଉ 9, 12 ଆଉ 6କୁ ପାରାଲାଲ କରିବା। ଏଇଠି ଆମ ପାଖରେ ଅଛି, ଦେଖିବା, 6 ଏଠି ଅଛି। ହେଲା, 6ରୁ ଆମେ ଏଠି ଲୁପ୍ ନେଇନେଲେ। ତାପରେ ଏଠି ଗୋଟେ ଆମେ ଦେବା 12କୁ ଲୁପିଂ, ଏଠି ଗୋଟେ ଦେବା। ଏଇ 12ରୁ ଲୁପିଂ ଏଠି ଆମେ ଦେଲେ, ଏଠି 6କୁ ଲୁପିଂ ଦେଲେ, ଏଟା ଏନ୍ ହୋଲ୍ଡ ଅନ୍ ପାଇଁ ହେଇଗଲା। ହେଲା କି? ସେମ୍ ଆମେ କ'ଣ କରିବା? ରିଭର୍ସ କଣ୍ଟ୍ରାକ୍ଟର କେତେ ଆସିବ? 9 ଆଉ 12, 12 ଆଉ 9। ତ ବର୍ତ୍ତମାନ 9 ଏଠି ଅଛି, 9କୁ ଲୁପିଂ ଦେଲେ। ତ ଏଠୁ କ'ଣ କରିବା? 12 ଆମ ପାଖରେ ଏଠି ଗୋଟେ 12 ଆମେ ନେଇଥିଲୁ। ତ ଏଇ 12କୁ ଆମେ ବର୍ତ୍ତମାନ କ'ଣ କରିବା? ଏଠିକି ଯୋଡ଼ିବା। 12, 12, 9, ହୋଲ୍ଡ ଅନ୍ ହେଇଗଲା। ବର୍ତ୍ତମାନ ସବୁ ପଏଣ୍ଟ ପାଖାପାଖି ଆମର ୱାରିଂ ସରିଲା ଡ୍ରଇଂ ଏସ୍ ଏଲ୍ ଡି ଅନୁସାରେ। ତ ବର୍ତ୍ତମାନ ଇଣ୍ଡିକେଟର ନ୍ୟୁଟ୍ରାଲ ଲୁପିଂ ଦେବା। ନ୍ୟୁଟ୍ରାଲ, ନେକ୍ସଟ ଆମେ କ'ଣ କରିବା? ଇଏ ଫରୱାର୍ଡ଼ କଣ୍ଟ୍ରାକ୍ଟରର ଏନ୍ଓରେ ଯିବ, ରିଭର୍ସ କଣ୍ଟ୍ରାକ୍ଟରର ଏନ୍ଓରେ ଯିବ। ଇଏ ଓଭରଲୋଡ଼ ରିଲେ ଯେମିତି ଏଠି ଲାଗିଛି, ଏଇ ଯେଉଁ ସପ୍ଲାଏ ବର୍ତ୍ତମାନ ଆସିବ, ଇଏ 1 ନମ୍ବର ସପ୍ଲାଏ ଏଠି 1 ନମ୍ବର ଲାଗିବ। ଆଉ 1 ନମ୍ବର ଆମେ ଲଗେଇ ପାରିବା, ନହେଲେ 4 ନମ୍ବର ଲଗେଇ ପାରିବା। 4 ନମ୍ବର ଦେବା। 4 ନମ୍ବର ସପ୍ଲାଏ ଦେଲେ ଇଏ କ'ଣ ହେବ ନା ଏଠୁ 98ରୁ ନେଇକରି ଆମେ କ'ଣ କରିବା, ଏଠି 19 ନମ୍ବର କରିବା। 19 ନମ୍ବର ୟାକୁ ଆମେ କରିବା 18 ନମ୍ବର, ୟାକୁ 17 ନମ୍ବର, ଇଏ ରହିଲା 4 ନମ୍ବର। ଯେମିତି ଆମର ଏଠି ରହିଲା 97 98 ୱେଲାର ପଏଣ୍ଟ, ସେମିତି ଏଠି ଏନ୍ଓ ପଏଣ୍ଟ ରହିଲା 97 98। ତ ବର୍ତ୍ତମାନ ଆମେ ସିଷ୍ଟମଟା ବୁଝିବା। ଯେମିତି ଇଏ ମୋଟର ଗୋଟେ ରହୁଛି, ଗିୟର ବକ୍ସଟା, ଇଏ ଟ୍ରଲି ରହୁଛି, ଏଇଟା ଗୋଟେ ପୋଜିସନ୍, ଇଏ ଗୋଟେ ପୋଜିସନ୍। ଏଠୁ କିଛି ଜିନିଷ ଆମେ ସେଠି ଲୋଡ଼ ହେଉଛି। ତ ଇଏ ବର୍ତ୍ତମାନ କ'ଣ ହେଇଛି ନା ଏନ୍ ସି କଟ୍ ହେଇକିରି ଅଛି। ତ ଏନ୍ଓ କମାଣ୍ଡ ଦେଇଛି ବର୍ତ୍ତମାନ କାହାକୁ ନା ରିଭର୍ସ ମୋଡ଼୍ରେ ସେ ଚାଲିବ। ଯେହେତୁ ଫରୱାର୍ଡ଼କୁ ଆସିକି ପହଞ୍ଚିଛି, ବର୍ତ୍ତମାନ ରିଭର୍ସ କଣ୍ଟ୍ରାକ୍ଟର ଅନ୍ ହେବ। ରିଭର୍ସ କଣ୍ଟ୍ରାକ୍ଟର ଅନ୍ ହେଇଗଲେ କ'ଣ ହେବ? ରିଭର୍ସ କଣ୍ଟ୍ରାକ୍ଟର ଏଠି ଏସ୍ଏଲ୍ଡିର ଆମେ ଏବେ ବୁଝିବା। ଡ୍ରଇଂ କେମିତି ଫଙ୍କସନ୍ କରୁଛି ଆମେ ବୁଝିବା। ବର୍ତ୍ତମାନ ଆମର ଆସିଗଲା ଏମର୍ଜେନ୍ସି ଷ୍ଟପ୍, ଇଏ ଆସିଗଲା ଓଭରଲୋଡ଼, ପୁଣି ପ୍ୟାନେଲ୍ର ଷ୍ଟପ୍, ଅଟୋ ମାନୁଆଲ୍ ସୁଇଚ୍। ମାନୁଆଲ୍ରେ ଇଏ ଯେତେବେଳେ ହୋଲ୍ଡ ହେଇଯାଉଛି, ଷ୍ଟାର୍ଟ ପୁସ୍ ବଟନ୍ ଆମେ ପ୍ରେସ୍ କରିଦେଉଛେ, ତ ଇଏ ବର୍ତ୍ତମାନ କ'ଣ ହେଉଛି ନା ହୋଲ୍ଡ ହେଇଗଲା, ନିଜସ୍ୱ ଏନ୍ଓ ପଏଣ୍ଟରେ ହୋଲ୍ଡ ହେଇଗଲା। ହୋଲ୍ଡ ହେଇଗଲା ପରେ ଫରୱାର୍ଡ଼ କଣ୍ଟ୍ରାକ୍ଟର ବର୍ତ୍ତମାନ କ'ଣ ହେଇଛି ନା ଅଫ୍ ଅଛି। ତାର ଏନ୍ ସି ଥ୍ରୋରେ ଇଏ ବର୍ତ୍ତମାନ ଲିମିଟ୍ ସୁଇଚ୍ ବି ଅଫ୍ ଅଛି, ଇଏ ହୋଲ୍ଡ ହେଇଗଲା। ରିଭର୍ସ କଣ୍ଟ୍ରାକ୍ଟର ଅନ୍ ହେଇଗଲା, ତ ବର୍ତ୍ତମାନ ରିଭର୍ସକୁ ସେ ଚାଲିବ, ରିଭର୍ସକୁ ଚାଲିବ। ରିଭର୍ସକୁ ଆସିକି ପହଞ୍ଚିଲା, ରିଭର୍ସ ଏଠି କଟ୍ ହେଇଗଲା। ହେଲା କି? ରିଭର୍ସ ଯେତେବେଳେ କଟ୍ ହେଇଗଲା, ଦୁଇଟା ଯାକ ଅଫ୍ ଅଛି, କିନ୍ତୁ ରିଭର୍ସର ଏନ୍ ସି ଅଫ୍ ଅଛି। ବର୍ତ୍ତମାନ ଆମେ ରିଭର୍ସ ଯେତେ ପୁସ୍ ବଟନ୍ ଦବାଇବା ସେ ଚାଲିବନି। ତ ବର୍ତ୍ତମାନ ଆମେ କ'ଣ କରିବା, ଫରୱାର୍ଡ଼ ଷ୍ଟାର୍ଟ ମାରିବା। ଫରୱାର୍ଡ଼ ଷ୍ଟାର୍ଟ କଲେ ଫରୱାର୍ଡ଼ ହୋଲ୍ଡ ଅନ୍ ହେଇଗଲା। ହୋଲ୍ଡ ହେଇଗଲେ ରିଭର୍ସ ଅଫ୍ ଅଛି, ରିଭର୍ସ ଥ୍ରୋରେ ଆସିଲା। ଫରୱାର୍ଡ଼ ଲିମିଟ୍ ସୁଇଚ୍ ବର୍ତ୍ତମାନ ଆମର ଅଫ୍ କଣ୍ଡିସନ୍ରେ ଅଛି, ତ ଫରୱାର୍ଡ଼ ଲିମିଟ୍ ସୁଇଚ୍ରେ ପଳେଇ ଆସିଲା। ଇଏ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଫରୱାର୍ଡ଼କୁ ପଳେଇ ଆସିବ। ଫରୱାର୍ଡ଼ରେ ଯେତେବେଳେ ଆସିକି ତାର ଡେଷ୍ଟିନେସନ୍ ପହଞ୍ଚିଯିବ, ତାର ଏନ୍ ସି ପଏଣ୍ଟ କଟିଯିବ, ଫରୱାର୍ଡ଼ ଏନ୍ ସି ପଏଣ୍ଟ କଟିଯିବ। କଟିଗଲା ପରେ କ'ଣ ହେବ, ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଏଇ ସିଷ୍ଟମ୍ରେ ସେ ମାନୁଆଲ୍ରେ ଚାଲିବ। ଅଟୋରେ କେମିତି ଚାଲିବ ନା ଆମେ ଯେତେବେଳେ ସିଲେକ୍ଟର ସୁଇଚ୍ ଅଟୋକୁ ଦେଇଦେବା, ଅଟୋକୁ ଦେଇଦେଲା ପରେ ବର୍ତ୍ତମାନ କ'ଣ ହେବ ନା ଧର ଗୋଟେ ପୋଜିସନ୍ରେ ସେ ଅଛି, ଗୋଟେ ଏଇ ଜାଗାରେ ସେ ଅଛି। ତ କ'ଣ ହେଇଛି ନା ଲିମିଟ୍ ସୁଇଚ୍ ୟାକୁ କମାଣ୍ଡ ଦେଇଦେଇଛି। ଲିମିଟ୍ ସୁଇଚ୍ କମାଣ୍ଡ ଦେଇଦେଲା ପରେ କ'ଣ ହେବ, କିଏ ଲିମିଟ୍ ସୁଇଚ୍ କମାଣ୍ଡ ଦେଲା? ଫରୱାର୍ଡ଼ ଲିମିଟ୍ ସୁଇଚ୍ କମାଣ୍ଡ ଦେଲା। ତ ବର୍ତ୍ତମାନ ଫରୱାର୍ଡ଼ ଲିମିଟ୍ ସୁଇଚ୍ ଆମକୁ ଦେଖିବା ପାଇଁ ପଡ଼ିବ, ଫରୱାର୍ଡ଼ କମାଣ୍ଡିଂରେ କିଏ ଅଛି। ବର୍ତ୍ତମାନ ଅଟୋରେ ଅଛି, ଏନ୍ ସି ପଏଣ୍ଟ ଦେଇଛି। ଏନ୍ ସି ଥ୍ରୁରେ ବର୍ତ୍ତମାନ ରିଭର୍ସ କମାଣ୍ଡ ଦେଇଦେଇଛି। ରିଭର୍ସ କମାଣ୍ଡ ଦେଇଛି କାହାକୁ ନା ରିଭର୍ସ ଯେତେବେଳେ ଅନ୍ ହେଇଯାଉଛୁ ଯିବ କୁଆଡ଼େ, ଫରୱାର୍ଡ଼କୁ ଯିବ। ତ ବର୍ତ୍ତମାନ ରିଭର୍ସ ଅନ୍ ହେଇଗଲା ପରେ ଅକ୍ଜିଲାରୀ କଣ୍ଟ୍ରାକ୍ଟର ସପ୍ଲାଏ ପାଇଗଲା, ତ ଇଏ ହୋଲ୍ଡ ଅନ୍ ହେଇଗଲା। ହୋଲ୍ଡ ଅନ୍ ହେଇଗଲା ପରେ କ'ଣ ହେବ ନା ଇଏ ବି ହୋଲ୍ଡ ଅନ୍ ହେଇଗଲା। ହୋଲ୍ଡ ଅନ୍ ହେଇଗଲା ପରେ ଟାଇମର୍ ସୁଇଚ୍ ସପ୍ଲାଏ ପାଇଗଲା। ଟାଇମର୍ ସପ୍ଲାଏ ପାଇଗଲେ ଇଏ ଟାଇମ୍ ଡିଲେ ଦେଲା, ଯେତିକି ଟାଇମ୍ ଆମେ ସେଟ୍ କରିବା। ତ ସେଟ୍ କରିସାରିଲା ପରେ ଇଏ କ'ଣ କରିବ ନା ଏଠିକି ସପ୍ଲାଏ ଦେଇଦେବ। ସପ୍ଲାଏ ଦେଇଦେଲେ କ'ଣ ହେବ ନା ଇଏ ବର୍ତ୍ତମାନ ଏପଟେ ସପ୍ଲାଏ ଯାଇକରି ଫରୱାର୍ଡ଼ ରିଭର୍ସ କମାଣ୍ଡ ଦେଇଛି ନା ଫରୱାର୍ଡ଼ ଆମର ଅନ୍ ହେଇଗଲା। ଫରୱାର୍ଡ଼ ଅନ୍ ହେଇଗଲେ କ'ଣ ହେଇଯିବ, ଫରୱାର୍ଡ଼ ହୋଲ୍ଡ ଅନ୍ ହେଇଗଲା ଏଠି ତାର ଫରୱାର୍ଡ଼ କଣ୍ଟ୍ରାକ୍ଟର। ତ ଫରୱାର୍ଡ଼ ଯେତେବେଳେ ଅନ୍ ହେଇଯିବ ଇଏ ବର୍ତ୍ତମାନ କଟ୍ ଅଫ୍ ହେଇଗଲା, ଅକ୍ଜିଲାରୀ ରେଷ୍ଟ ହେଇଗଲା, ଟାଇମର୍ ରେଷ୍ଟ ହେଇଗଲା, ଲିମିଟ୍ ସୁଇଚ୍ ବି ରେଷ୍ଟ ହେଇଗଲା। ତ ଇଏ ବର୍ତ୍ତମାନ ରନ୍ କରି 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 ଯିବ, ଯାଇକରି କ'ଣ କରିବ ନା ଫରୱାର୍ଡ଼ ଲିମିଟ୍ ସୁଇଚ୍ ଅଫ୍ ହେଇଯିବ। ଫରୱାର୍ଡ଼ ଲିମିଟ୍ ସୁଇଚ୍ ଯେତେବେଳେ ଅଫ୍ ହେଇଯିବ, ଫରୱାର୍ଡ଼ ଲିମିଟ୍ ସୁଇଚ୍ ଯେତେବେଳେ ଅଫ୍ ହେଇଯିବ ସେ ବର୍ତ୍ତମାନ କିସ କରିବ, ଫରୱାର୍ଡ଼ ଲିମିଟ୍ ସୁଇଚ୍ ଅଫ୍ ହେଉଛି ମାନେ ଏନ୍ଓଟା ଏନଗେଜ୍ ହେଉଛି। ଇଏ ଏନ୍ଓ ଏନଗେଜ୍ ହେଇଯିବ। ଏନଗେଜ୍ ହେଇଗଲା ପରେ କ'ଣ ହେବ ନା, ଇଏ ବର୍ତ୍ତମାନ ଅକ୍ଜିଲାରୀକୁ ପୁଣି ଅନ୍ କରିଦେଲା। ଅନ୍ କରିଦେଲେ କ'ଣ ହେବ? ଇଏ ହୋଲ୍ଡ ଅନ୍ ହେଇଗଲା, ଟାଇମର୍ ସପ୍ଲାଏ ପାଇଗଲା। ବର୍ତ୍ତମାନ ଟାଇମିଂ ଷ୍ଟାର୍ଟ ହେଇଗଲା। ଟାଇମିଂ ଷ୍ଟାର୍ଟ ହେଇଗଲା, କିଛି ସମୟ ପରେ ଇଏ କିଛି କରିବ, ଏଠିକି ସପ୍ଲାଏ ଦେଇଦେବ। ସପ୍ଲାଏ ଦେଇଦେଲେ କ'ଣ ହେବ? ରିଭର୍ସ କଣ୍ଟ୍ରାକ୍ଟର ଅନ୍ ହେଇଯିବ। ରିଭର୍ସ କଣ୍ଟ୍ରାକ୍ଟର ହୋଲ୍ଡ ଅନ୍ ହେଇଗଲା, କାହିଁକିନା ଇଏ ରିଭର୍ସକୁ ପାଇଛି। ରିଭର୍ସ କଣ୍ଟ୍ରାକ୍ଟର ଅନ୍ ହେଇଗଲା। ରିଭର୍ସ ଏନ୍ ସି ବି ଅଫ୍ ଅଛି, ଫରୱାର୍ଡ଼ ଏନ୍ ସି ବର୍ତ୍ତମାନ ହେଇକିରି ଅଛି, ଅଫ୍ ଥିଲା। ହେଲା କି? ତ ବର୍ତ୍ତମାନ ରିଭର୍ସ, ଏଟା ହେଉଛି ଫରୱାର୍ଡ଼, ଏଟା ହେଉଛି ରିଭର୍ସ। ହେଲା କି? ରିଭର୍ସ କଣ୍ଟ୍ରାକ୍ଟର ଅନ୍ ହେଇଗଲା। ରିଭର୍ସ କଣ୍ଟ୍ରାକ୍ଟର ଯେତେବେଳେ ଅନ୍ ହେଇଗଲା, ପୁଣି ସେ ଆସିବ, ସେମ୍ ପ୍ରୋସେସ୍ ରିପିଟ୍ ହେଇ ଚାଲିବ। ତ ଯେତେବେଳେ ଆମର ଏଇ ଡ୍ରଇଂରେ ଗୋଟିଏ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ, ଯେତେବେଳେ ପାୱାର ଅଫ୍ ହେଇଯାଉଛି, ପାୱାର ଅଫ୍ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା ନା, ଆମେ ଅଟୋ ମୋଡ଼ରୁ ମାନୁଆଲ୍ ମୋଡ଼କୁ ନେଇକିରି ମଟରକୁ ଗୋଟେ ଡେଷ୍ଟିନେସନ୍ରେ ପହଞ୍ଚିବା, ଆଇଦର ଫରୱାର୍ଡ଼ ଅର୍ ରିଭର୍ସ। ଯେଉଁ ପୋଜିସନ୍ରେ ପହଞ୍ଚେଇ ସାରିକି ପୁଣି ତାକୁ ଆମେ ଅଟୋ ମୋଡ଼କୁ ସିଲେକ୍ଟ କରିଦେଲେ ସେ ଅଟୋମେଟିକ୍ ଫରୱାର୍ଡ଼ ରିଭର୍ସ ହେବ ଟାଇମ୍ ଅନୁସାରେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ବି କନଫ୍ୟୁଜନ୍ ଥାଏ, କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କର ସସ୍ପେନ୍ସକୁ କ୍ଲିଅର୍ କରିବି। Thank you.